ପୁରୀ ଜିଲ୍ଲା ନିମାପଡ଼ାର ମା ପୂର୍ଣ୍ଣେଶ୍ୱରୀ ମନ୍ଦିର ଠାରୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପର୍ଯ୍ୟନ୍ତ ଐତିହ୍ୟ ପଦଯାତ୍ରା କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ପୁରୀ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ଓ ସଚେତନତା ପାଇଁ ବିଶ୍ୱ ଐତିହ୍ୟ ଦିବସ ପୂର୍ବରୁ ନିମାପଡ଼ାଠାରେ କାକଟପୁର ପ୍ରାୟ 25 କିଲୋମିଟର ପଦଯାତ୍ରା କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ନିମାପଡ଼ାରୁ ଅସ୍ତରଙ୍ଗ ଏକ ପର୍ଯ୍ୟଟନ ତ୍ରିକୋଣୀୟ ଭୂମି, ପର୍ଯ୍ୟଟନରେ ନିମାପଡ଼ା, କୋଣାର୍କ ଓ ଅସ୍ତରଙ୍ଗ ଯୋଡ଼ି ହେବ। ଅଞ୍ଚଳରେ ଯେପରି ବିକଶିତ ପର୍ଯ୍ୟଟନ ଐତିହ୍ୟରେ ସ୍ଥାନ ପାଇବ ଆଗକୁ, ଏହା ସହ ପ୍ରାଚୀ ତଟରେ ବିଭିନ୍ନ ମଠ ମନ୍ଦିର, ପୀର ଜାହାନିଆ ପୀଠ, ପୀର ଜାହାନିଆ ବେଳାଭୂମି, କୋଣାର୍କ ମନ୍ଦିର ସମେତ ଗ୍ରାମାଞ୍ଚଳରେ ଥିବା ପୁରୁଣା କୀର୍ତ୍ତିରାଜିକୁ ଐତିହ୍ୟ ସାମିଲ ହେବା ସହ ଅଞ୍ଚଳର ଜନସାଧାରଣ ସଚେତନତା କରିବା ପାଇଁ ଐତିହ୍ୟ ପଦଯାତ୍ରା। ଏହାସହ ମା ମଙ୍ଗଳା ମନ୍ଦିର ପରିଦର୍ଶନ କରି ପର୍ଯ୍ୟଟନ ବିଭାଗ ତରଫରୁ ମା ମଙ୍ଗଳା ମନ୍ଦିର ଉନ୍ନତିକରଣ ପାଇଁ 50 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହି ପଦଯାତ୍ରା ସମୟରେ ନିଜେ ପଢ଼ିଥିବା ବିଦ୍ୟାଳୟ ନୁହାଟ ହାଇସ୍କୁଲ ପରିଦର୍ଶନ କରିଥିଲେ। ପଦଯାତ୍ରା ଶନିବାର ସକାଳ 7:15 ସମୟରେ ମା ପୂର୍ଣ୍ଣେଶ୍ୱରୀ ମନ୍ଦିରରୁ ବାହାରି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ 5:50 ପହଞ୍ଚିଥିଲେ। ମା ମଙ୍ଗଳାଙ୍କୁ ଦର୍ଶନ ପରେ ଟ୍ରଷ୍ଟ କାର୍ଯ୍ୟାଳୟରେ ପର୍ଯ୍ୟଟନ ବିଭାଗ ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ବୈଠକ କରି ଆଲୋଚନା କରିଥିଲେ। ପଦଯାତ୍ରାରେ ଓଡ଼ିଆ କୀର୍ତ୍ତିରାଜି ସଂକୀର୍ତ୍ତନ ମଣ୍ଡଳୀ ସାମିଲ ସହ ବିଭିନ୍ନ ସ୍ଥାନରେ ଅନେକ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିଲେ। ପଦଯାତ୍ରା ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ବିଭିନ୍ନ ସ୍ଥାନରେ ଲୋକଙ୍କ ସହ ଭେଟି ସ୍ଥାନୀୟ ଅଞ୍ଚଳର କୀର୍ତ୍ତିରାଜି ଐତିହ୍ୟ ସାମିଲ କରିବା ସହିତ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଆଲୋଚନା କରିଥିଲେ। ଏତେ କିଲୋମିଟର ଚାଲିବା କେବଳ ମାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଲା। ମା ଯେଭଳି ଅନୁକୂଳ ପାଗ କଲେ ତା ପାଇଁ ଆମେ ସମସ୍ତେ ଚାଲିକିରି ଏଠି ପହଞ୍ଚି ପାରିଲୁ। ଆମେ ଐତିହ୍ୟ ଯାତ୍ରା ନାଁରେ ଆସିଥିଲୁ। ଆମେ ମାଙ୍କ ପୀଠର ବିକାଶ ପାଇଁ ସବୁ ମାନେ ଦେଖିଛି। ମୁଁ ଗୋଟେ 9 କୋଟି ଆଗରୁ ଆସିଥିଲା, ତାକୁ ବି ଦେଖିଛି, ସମୀକ୍ଷା କରିଛି। ଏବେ ଟୁରିଜିମ୍ ପଟରୁ 50 କୋଟି ଟଙ୍କା ମାଙ୍କ ପୀଠରେ ଡେଭଲପମେଣ୍ଟ ପାଇଁକି ଟୁରିଜିମ୍ ବିଭାଗ ଦେବ। ଆପଣଙ୍କ ପଟେ ଯୋଉ 50 କୋଟି ଟଙ୍କା ଡେଭଲପମେଣ୍ଟ ପ୍ରୋଗ୍ରାମ କରାଗଲା, ଆଉ କଣ କରାଯାଇଛି? 50 କୋଟିରେ ମାଙ୍କ ପାଖରେ ଥିବା ଯେତେ ପ୍ରକାର ଡେଭଲପମେଣ୍ଟ ମୋ ଅଫିସର ମାନେ ଆସିଛନ୍ତି ସବୁକୁ କରିବେ। ଯେତେ ଅଧିକ ପଇସା ଲାଗିପାରିବ ମାର ଛୁଆ ଆମେ ସମସ୍ତେ ଲାଗିକିରି ପୀଠର ବିକାଶ କରିବୁ। ଅସ୍ତରଙ୍ଗ ଯୋଉ ଜାହାନିଆ ଆଜି ଆପଣ ଅଫିସର ମାନେ ଯାଇଥିଲେ, ତା ଯୋଉ ବିକାଶ ପୁଣି ସେଇଟା ପୁଣି ପରେ ଟ୍ରାଙ୍ଗୁଲାର ବିକାଶରେ ହବ। ଆଜି ମାଙ୍କ ପୀଠ ପାଇଁ, କେବଳ ମଙ୍ଗଳାଙ୍କ ପୀଠ ପାଇଁ 50 କୋଟିର ବ୍ୟବହାର କରାଯିବ। ଜୟ ମା ମଙ୍ଗଳା। ନିମାପଡ଼ା ଠାରୁ ଦେଖନ୍ତୁ, ଏହି ଐତିହ୍ୟ ପଦଯାତ୍ରା ମାନ୍ୟବର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ଦ୍ୱାରା ଯେଉଁ ପରିଚାଳିତ ଚାଲିଛି, ଏବେ ଏକ ସୁପଦକ୍ଷେପ। ଅପାସୀ ମାଙ୍କୁ ଦର୍ଶନ କରିସାରିଲେ କୃପା ଭିକ୍ଷା କରିଛନ୍ତି ଓଡ଼ିଶାର ମଙ୍ଗଳ ପାଇଁ। ଆଗାମୀ ଦିନରେ ସମସ୍ତ ରାଜ୍ୟବାସୀ ଉପକୃତ ହେବେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ମାଙ୍କ ପାଖରେ ଏତିକି କାମନା କରୁଛୁ ଯେ କି ଅପାଙ୍କର ଶରୀର ଆରୋଗ୍ୟ ନିରୋଗୀ ରହୁ, ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହଉ। ଏବଂ ଏଇ ଯେଉଁ ଐତିହ୍ୟ ପଦଯାତ୍ରା ଚାଲିଛି, ଓଡ଼ିଶା ମାନଚିତ୍ରରେ ମା ମଙ୍ଗଳା ମନ୍ଦିର ଅନ୍ୟତମ। ଏଇ ପର୍ଯ୍ୟଟନସ୍ଥଳୀକୁ ଆମେ କେମିତି ଉନ୍ନତି କରିବା ପାଇଁ ସେ ବିଷୟରେ ଅପାଙ୍କ ସହିତ ଆମେ ଆଲୋଚନା କରୁଛୁ। ଜଗନ୍ନାଥ ସଂସ୍କୃତି ସହିତ ମା ମଙ୍ଗଳା ମନ୍ଦିର ଜଡ଼ିତ। ଯେତେବେଳେ ପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଏ, ସେହି ସମୟରେ ମାଙ୍କ ପାଖରେ ଆଜ୍ଞାମାଳ ଗଲେ ଜଗନ୍ନାଥଙ୍କ ବିଗ୍ରହ ତିଆରି ହୋଇଥାଏ। ଏବଂ ପ୍ରାଚୀ ନଦୀ, ମଙ୍ଗଳା ମନ୍ଦିର ପ୍ରାଚୀ ନଦୀ ପୁତପୁତ ଜଡ଼ିତ ଜଗନ୍ନାଥ ସଂସ୍କୃତି ସହିତ। ଆଜି ପ୍ରାଚୀ ନଦୀ ବି ଅବଳିତ ଅବସ୍ଥାରେ, ଯେଉଁଠି ଯାବା ସମତା ସିଙ୍ଗଳ ବାଲିଦେବକୁ ସାଧବ ପୁଅମାନେ ବେପାର ବଣିଜ କରୁଥିଲେ, ଆଜି ପ୍ରାଚୀ ନଦୀ ଅବଳିତ ଅବସ୍ଥାରେ ଏବଂ ମଙ୍ଗଳା ମନ୍ଦିର ଫାଟିକିରି ପାଣି ଗଳୁଛି। ବର୍ଷା ଦିନେ ମନ୍ଦିରର ଗର୍ଭଗୃହରୁ, ନାଟମଣ୍ଡପ, ଭୋଗମଣ୍ଡପ ବିଭିନ୍ନ ଜାଗାରୁ ପାଣି ଗଳୁଛି। ଏହା ଆମେ ଅପାଙ୍କୁ କହିଥିଲୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛୁ, ଆମେ ସୁପଦକ୍ଷେପ ନେବା ପାଇଁ ଏ ବିଶ୍ୱ ଐତିହ୍ୟ ଦିବସ ଅବସରରେ।